ଏଇଟା ସ୍ନେକ୍ ବୋଲେ ଆସିଲେ ଧରିଦେବି ନୁହଁ ଆସିଲାଣି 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 ସ୍ନେକ୍ ଆସିଗଲେ ଧରୁ ଧରୁ ଦେଖିଲେ ରକ୍ତାକ୍ତ କରିଦେଲେ ଗୋଟେ ଦେବ ନା ପହିଲେ ତା ମାରିଦେବ ଶେଷ ପଟ ନେଉଳ କପଡ଼ା ଗୁଡ଼େ ବାବା ଗଛ ପୁଟଳିଆ ଚିଲା ମାରିପାରେ ସାଇଡ୍ ପଳେଇ ଆସ ଦେଇ ପଡ଼ିବ ସାପ ରକ୍ତାକ୍ତ ହେଇଛି ନାଇଁ ହଁ ତା ମୁଁ ରକ୍ତ ହେଇଛି ନା ନେଉଳ ଚଢ଼ିଛି ହଁ ନା ନା ସାପ ଘାଇଲା ହେଇ ସାରିଛି ନା ତ ରକ୍ତାକ୍ତ ହେଇଛି ବା ସାପ ଘାଇଲା ଅଛି ଏଇ ନେଳ ଲୁଚି ପଡ଼ିଲା ସାର୍ ନମସ୍କାର